ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି ଆଖି ଥାଇ ଦେଖେନା, ପାଟି ଥାଇ କହେନା, ସେ କିଏ? ଆଉ ଥରେ କହି ରଖୁଛି, ଆଖି ଥାଇ ଦେଖେନା, ପାଟି ଥାଇ କହେନା, ସେ କିଏ? ଏହାର ଉତ୍ତର ହେଉଛି ଛୁଞ୍ଚି। ଏହାର ସୂତା ପୁରାଇବା ସ୍ଥାନକୁ ଆଖି ଓ ଅଗ୍ରଭାଗକୁ ପାଟି କୁହାଗଲେ ମଧ୍ୟ ଏହା ନିର୍ଜୀବ। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି କଳା ବେଙ୍ଗଟେ ପଥର ଗଡ଼େ, ଜିଭ କାଢ଼ିଲେ ଆଲୁଅ ପଡ଼େ। ଆଉ ଥରେ କହି ରଖୁଛି, କଳା ବେଙ୍ଗଟେ ପଥର ଗଡ଼େ, ଜିଭ କାଢ଼ିଲେ ଆଲୁଅ ପଡ଼େ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଟର୍ଚ୍ଚ ଲାଇଟ୍। ଏହାର ସୁଇଚକୁ ଚିପିଲେ ଆଲୋକ ବାହାରିଥାଏ। ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନଟି ହେଉଛି ଏମିତି କେଉଁ ଜିନିଷ ଯାହା ପାଣିରେ ଜନ୍ମ ହୁଏ, ପାଣିରେ ହିଁ ମରେ, କିନ୍ତୁ ପାଣିକୁ ଗଲେ ଡରିଯାଏ? ଏମିତି କେଉଁ ଜିନିଷ ଯାହା ପାଣିରେ ଜନ୍ମ ହୁଏ, ପାଣିରେ ହିଁ ମରେ, କିନ୍ତୁ ପାଣିକୁ ଗଲେ ଡରିଯାଏ? ଏ ପ୍ରଶ୍ନର ଉତ୍ତରଟି ହେଉଛି ଲୁଣ। ଆପଣମାନଙ୍କ ପାଇଁ ନେକ୍ସଟ ପ୍ରଶ୍ନଟି ହେଉଛି ତାହା କେଉଁ ଜିନିଷ ଯାହାକୁ ଯେତେ ସଫା କଲେ ମଧ୍ୟ ସେତିକି କଳା ଦେଖାଯାଏ? ତାହା କେଉଁ ଜିନିଷ ଯାହାକୁ ଯେତେ ସଫା କଲେ ମଧ୍ୟ ସେତିକି କଳା ଦେଖାଯାଏ? ଏହି ପ୍ରଶ୍ନର ଉତ୍ତରଟି ହେଉଛି କଳାପଟା।